ଆଫଗାନିସ୍ତାନରେ ମହିଳାମାନଙ୍କ ପାଇଁ ତାଲିବାନର ଆଉ ଏକ ତୁଗ୍ଲକିଆ ଦେଶ। ଏକୁଟିଆ ଯାତ୍ରା କରିପାରିବେ ନାହିଁ ମହିଳା। ପୂର୍ବରୁ ଘୋଷଣା କରିସାରିଛନ୍ତି ଷଷ୍ଠ ଶ୍ରେଣୀ ପରେ ପାଠ ପଢ଼ିପାରିବେ ନାହିଁ ବାଳିକାମାନେ। ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରେ ଇସଲାମର ନିୟମ ଆଳରେ ମହିଳାମାନଙ୍କ ପ୍ରତି ଘୋର ଭେଦଭାବ କରାଯିବ ବୋଲି ପୂର୍ବରୁ ଆଶଙ୍କା ବ୍ୟକ୍ତ କରାଯାଉଥିଲା। ତେବେ ସେତେବେଳେ ଭାରତ ସମେତ ଅନ୍ୟ ଦେଶରେ ରହୁଥିବା କିଛି ତଥାକଥିତ ଲିବେରାଲ ତର୍କ ଦେଉଥିଲେ ଯେ ଏବେର ତାଲିବାନ ଆଉ ପୂର୍ବ ଭଳି ନାହିଁ, ଏବେର ତାଲିବାନ ମଡରେଟ୍ ହୋଇସାରିଛି। ଏବେ ତାଲିବାନ ଖୋଲାଖୋଲି ଭାବେ ସାମ୍ବାଦିକ ସମ୍ମିଳନୀ କରୁଛି। ଏପରି ଅନେକ ତର୍କ ଦେଇ ଏହି ତଥାକଥିତ ଲିବେରାଲମାନେ ତାଲିବାନ ସମର୍ଥନରେ ବାତାବରଣ ତିଆରି କରିବାକୁ ଲଗାତାର ଚେଷ୍ଟା କରିଆସୁଥିଲେ। ହେଲେ ତାଲିବାନ ବା ବଦଳନ୍ତା କାହିଁକି? ମହିଳାମାନଙ୍କ ପ୍ରତି ତାର ଦୃଷ୍ଟିକୋଣରେ କୌଣସି ପରିବର୍ତ୍ତନ ହୋଇନାହିଁ ତାହା ପୁଣି ଥରେ ସେ ସ୍ପଷ୍ଟ କରିଦେଇଛି। ତାଲିବାନ ଏବେ ଆଫଗାନିସ୍ତାନରେ ମହିଳାମାନଙ୍କର ଏକୁଟିଆ ଯାତ୍ରା କରିବା ଉପରେ କଟକଣା ଲଗାଇଛି। ଏବେ କିଛିଦିନ ତଳେ ତାଲିବାନ ଶାସକମାନେ କିଛି ମହିଳାମାନଙ୍କୁ ଫ୍ଲାଇଟ୍ ଧରିବାକୁ ଯିବାବେଳେ ରୋକି ଦେଇଥିଲେ। ଏହି ମହିଳାମାନେ ଏକୁଟିଆ ଯାଉଥିବାରୁ ଓ ତାଙ୍କ ସହ କେହି ପୁରୁଷ ଅଭିଭାବକ ନଥିବା କାରଣରୁ ସେମାନେ ଯାତ୍ରା କରିପାରିବେ ନାହିଁ ବୋଲି ତାଲିବାନ କହିଥିଲା। ଏମାନଙ୍କ ମଧ୍ୟରୁ କିଛି ବିଦେଶୀ ମହିଳା ମଧ୍ୟ ଥିଲେ ଯେଉଁମାନେ ନିଜ ଦେଶକୁ ଫେରୁଥିଲେ। ଆଫଗାନି ଏୟାରଲାଇନ୍ସର ଅଧିକାରୀମାନେ କହିଛନ୍ତି ଯେ ଘରୋଇ ଓ ଆନ୍ତର୍ଜାତିକ ବିମାନରେ ଯାତ୍ରା କରିବାକୁ କାବୁଲ ବିମାନ ବନ୍ଦରରେ ପହଞ୍ଚିଥିବା 12 ଜଣ ମହିଳାଙ୍କୁ ତାଲିବାନ ଅଧିକାରୀମାନେ ଅଟକାଇ ଦେଇଥିଲେ। ସେମାନେ କହିଥିଲେ ଯେ ତାଙ୍କ ସହ କୌଣସି ପୁରୁଷ ଅଭିଭାବକ ଯାଉନଥିବାରୁ ସେମାନେ ଏକୁଟିଆ ଯାତ୍ରା କରିପାରିବେ ନାହିଁ। ଅନ୍ୟପକ୍ଷରେ ବାଳିକାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବାକୁ ତାଲିବାନର ନିର୍ଦ୍ଦେଶ ବିରୁଦ୍ଧରେ ସେଠାରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହାର ବିରୋଧରେ ଝିଅମାନେ ବାହାରୁଥିବା ଦେଖାଯାଉଛି। ନିଜ ଜୀବନର ପର୍ବାଏ ନ କରି ଝିଅମାନେ ତାଲିବାନ ସରକାରର ଏହି ବାଳିକା ବିରୋଧୀ ନିର୍ଦ୍ଦେଶ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ମହିଳା ଅଧିକାରୀ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଲିବାନର ଏପରି ମହିଳା ବିରୋଧୀ ପଦକ୍ଷେପକୁ ବିରୋଧ କରୁଛନ୍ତି। ଏହା ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ମଧ୍ୟ ଯୋଜନା କରାଯାଉଥିବା ଜଣାପଡ଼ିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।